ঝুনুর মালো মোর গেলির বৌল মোর পিলা পাই পাইল মতে ভিক পুঞ্জে দেইতা এ কুনার বৌল মো গেলির বৌল মতে ভিক পুঞ্জে అల్లుడు వద్దని వేరే నాలుగు అప్ప కొడుకు మెంటూరా
ଗଦକିରେ ଆଣିଛି ବିକ୍ରି ହେଇକି ମୁଁ ପଳାଇବି ଗଦକିରେ ଆଣିଛି ଏଇଠି ଯାଇଲୁ ତାଙ୍କର ପିଲାକୁ କଣ ହେଇଛି ସେ ବାପା ତାଙ୍କୁ ଦରକାର ସବୁ ନାଗ ଧରି ଆସୁଛୁ ନାଇଁ ହେଲେ ତୁ ପିଲା ପିଲା ନାଗ ସାପ ବି ରଖିଛି ସାହାକାର ସେ ତଳେ ସବୁ ସାପ ଯାକ ସବୁ ଚିଠି ନାଗ ସବୁ ସେ ତଳାଗଡ଼ ସାପ ବିଷ ନାହିଁ ପିଲା ବିଷ ବାହାର ସତେ ଗଲେ ଝିଅ ହେଲେ ଝିଅ ଆଉ ତୁ ସାପ ରଖେ ସାହୁକାରୀ
ହାସ୍ତରେ ଦେବି ଏବଂ କାଳ ସର୍ପ ଦ୍ଵାରା ଚଢେୟା ନିହତ ହେବ। ଏ ସଂସାରରେ ପ୍ରକୃତିର ବିରୋଧରେ ଯେଉଁ କାମ ସବୁ ହୁଏ ତାହା ସବୁ ମହାଦେବଙ୍କର ପ୍ରକୃତି ସ୍ୱରୂପଙ୍କର ଇଙ୍ଗିତରେ ବିନାଶ ମଧ୍ୟ ହୋଇଥାଏ। ତେଣୁ ଅତି ଗର୍ବେ ହତେ ଲଙ୍କା ଅତି ମାନେ ଚ କୌରବ ଅତି ବର୍ତ୍ତେ ବଳିର ବଦ୍ଧ ଯମାନ ନ ମାନ ବଦ୍ଧ। ଏଣୁ ଅତି ଗର୍ବ କିମ୍ବା ଅହଙ୍କାର କରିବା ଉଚିତ ନୁହେଁ, କାରଣ ଯେଉଁଠି ଥାଏ ବରଦାନ ସେଇଠି ଥାଏ ଭୀଷଣ ଦଣ୍ଡର ଆକୃତି ସମାନ। ଆଜି ଏ କାଳ ସର୍ପକୁ ମୋ ସ୍ୱାମୀଙ୍କୁ ଦେଇ ଯାଉଛି ଏବଂ ତା ପରବର୍ତ୍ତୀ କର୍ମ ମୋ ସ୍ୱାମୀ ନିହାତି କରିବେ। Oh।